ଜଗନ୍ନାଥ। ମୁଁ ହାପି ଦାସ। ମୋ ଘର ଓଡ଼ିଶାର କେଉଁଝର ଡିଷ୍ଟ୍ରିକ୍ଟର ସୁଆଁପଦା ଗ୍ରାମରେ। ମୁଁ ଜଣେ କ୍ୟାନ୍ସର ପେସେଣ୍ଟ। ବର୍ତ୍ତମାନ ମୁଁ ବମ୍ବେରେ ଟ୍ରିଟମେଣ୍ଟ ହେଉଛି। ଓଡ଼ିଶାରୁ ବମ୍ବେ କିପରି ଆସିଲି, ତାହା ଆପଣମାନଙ୍କ ପାଖରେ ମୁଁ ଜଣାଇବି। ଏହା ମୋର ପ୍ରଥମ ବ୍ଲଗ୍। ଓଡ଼ିଶାରୁ ଆସି ମୁମ୍ବାଇରେ ଚିକିତ୍ସା ହେବା ଟାଟା ମେମୋରିଆଲରେ, ଏହା କଷ୍ଟ କଷ୍ଟ ସାଧକ ନହେଲେ ମଧ୍ୟ ସହଜ ମଧ୍ୟ ନୁହଁ। ବହୁତ ଲୋକ ଓଡ଼ିଶାରେ ଟାଟା ମେମୋରିଆଲ ନାଁ ଶୁଣିଲେ ଡରିଯାଆନ୍ତି, କିନ୍ତୁ ମୁଁ ଡରି ନଥିଲି କି ହାର ବି ମାନିନଥିଲି। ମୋ ଫ୍ୟାମିଲିର ସପୋର୍ଟ, ମୋ ଭାଇମାନଙ୍କର ସପୋର୍ଟ, ସମସ୍ତଙ୍କର ସପୋର୍ଟ ବଳରେ ମୁଁ ଆଜି ଏଇ ଜାଗାରେ ପହଞ୍ଚିଗଲି। ପହଞ୍ଚିଲା ପରେ ଏଠିକାର ଟ୍ରିଟମେଣ୍ଟ ବିଷୟରେ ବୁଝିଲି, ଦେଖିଲି ଆଉ ମୋତେ ବହୁତ ଭଲ ଲାଗିଲା। ଓଡ଼ିଶାରେ ଯେଉଁ ଭାଇ ଭଉଣୀମାନେ ଆଜି କ୍ୟାନ୍ସର ରୋଗରେ ପୀଡ଼ିତ, ସେମାନେ ବମ୍ବେ ଆସିଯାଆନ୍ତୁ। ଜମା ବି ଡରନ୍ତୁ ନାହିଁ। ନିଜ ମନ ଭିତରେ ଭୟ ଜମା ବି ହଟେଇ ଦିଅନ୍ତୁ। ଜମା ବି ଭୟ କରନ୍ତୁ ନାହିଁ। ଏଠି ବହୁତ ସୁବିଧା ଅଛି। ବମ୍ବେର ଟାଟା ମେମୋରିଆଲ ଆପଣଙ୍କୁ ଗୋଟେ ନୂତନତର ଜୀବନ ଦେବ। ମୁଁ ବି ଜଣେ ସାଧାରଣ ପରିବାରରୁ ହେଇ ମଧ୍ୟ ବମ୍ବେ ଆସିଛି। ବହୁତ ସଂଘର୍ଷ କରିଛି ନିଜ ସହିତ। ମୋର ଜିଭରେ ହେଇଛି ମୋତେ କ୍ୟାନ୍ସର। ମୁଁ କେମୋ ନେଇସାରିଛି। ଆଠଟି କେମୋ ଅଦ୍ୟାବଧି ନେଇସାରିଲିଣି। ବହୁତ କଷ୍ଟ ହେଉଛି ମଧ୍ୟ, ହେଲେ ମୁଁ ହାର ମାନି ନାହିଁ କି ମାନିବି ନାହିଁ। ସେ ସାହସ ଆଉ ସେ ଯେଉଁ ସଂକଳ୍ପବଦ୍ଧ ହୋଇ ମୁଁ ଅଛି, ଯେମିତି ହେଲେ କ୍ୟାନ୍ସରକୁ ହରେଇବି। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି କ୍ୟାନ୍ସର ଫାଇଟର ହାପି। ଆପଣ ତାଙ୍କୁ ସପୋର୍ଟ କରିବେ, ସବୁବେଳେ ଦେଖିବେ, ତାକୁ ସବସ୍କ୍ରାଇବ୍ କରିବେ, ଫଲୋ କରିବେ, ଲାଇକ୍ କରିବେ। ମୁଁ ଓଡ଼ିଶାର ପିଲା। ଓଡ଼ିଶାବାସୀ ତରଫରୁ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ମୁଁ ବର୍ତ୍ତମାନ ବମ୍ବେର ଟାଟା ମେମୋରିଆଲ ହସ୍ପିଟାଲରେ ଚିକିତ୍ସିତ। ଓଡ଼ିଶାରୁ ବମ୍ବେ ଆସିବା କେତେ ଯେ କଷ୍ଟ ଏକ ସାଧାରଣ ପରିବାର ପାଇଁ, ତାହା ମୁଁ ଆପଣଙ୍କ ପାଖରେ ଜଣେଇବି। ମୁଁ ଜଣେ ସାଧାରଣ ପିଲା, ସାଧାରଣ ଘରର ପିଲା। କ୍ୟାନ୍ସର ଗୋଟେ ମଣିଷକୁ ବହୁତ ଦୁଃଖ ଦେଇଥାଏ, କିନ୍ତୁ ସେ ଦୁଃଖକୁ ଆମେ ଭ୍ରୂକ୍ଷେପ ନ କରି ଆଗକୁ ବଢ଼ିବାକୁ ପଡ଼ିବ। ବର୍ତ୍ତମାନ ମୋତେ ବହୁତ କଷ୍ଟ ଦେଉଛି କେମୋ। ମୋର ପଛ ପାଖରେ ସବୁ ବଥ ଭଳିଆ ସବୁ ବଡ଼ ବଡ଼ ହେଇଯାଇଛି। ଏଠି ବେକରେ ବି ହେଇଛି, ଦେଖନ୍ତୁ। ଆଙ୍ଗୁଳି ବି ଫାଟି ଯାଇଛି, ବୁଢ଼ା ଆଙ୍ଗୁଳି। ମୁଁ ଠିକ୍ସେ ବସି ପାରୁନି। ତଥାପି ମୁଁ ଗୋଟେ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ଆପଣମାନଙ୍କୁ କିଛି ମୋ ବିଷୟରେ ଜଣାଇବା ପାଇଁ ଆଉ ଆପଣମାନଙ୍କୁ କିଛି ସାହାଯ୍ୟ କରିବା ପାଇଁ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି cancer fighter happy, cancer fighter happy. ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଇଚ୍ଛା ହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆଉ ସେୟାର କରନ୍ତୁ। ସମସ୍ତ କ୍ୟାନ୍ସର ଭାଇ ଭଉଣୀମାନଙ୍କୁ ଏହା ମୋର ବିନୀତ ଅନୁରୋଧ। ଏତିକି କହି ଆଜି ପ୍ରଥମ ବ୍ଲଗ୍ଟି ଶେଷ କରୁଛି। ପୁଣି ଆସିବି, ସବୁ ଧୀରେ ଧୀରେ ସବୁ କହିବି ଆପଣମାନଙ୍କୁ। ମୁଁ ବି ଲାଇଫ୍ ବିଷୟରେ ସବୁ କିଛି ଜଣେଇବି ଧୀରେ ଧୀରେ। ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଆବଶ୍ୟକ। ରହିଲି, ଜୟ ଶ୍ରୀ ଜଗନ୍ନାଥ।